ଖରା ଛୁଟିରେ ଏକ୍ସଟ୍ରା କ୍ଲାସ୍କୁ ନେଇ ବଢ଼ିଲା ଚିନ୍ତା। ଏକ୍ସଟ୍ରା କ୍ଲାସ୍ ହେଲେ ପିଲାମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ରହିବ କି ନାହିଁ ତାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ଏଥିପାଇଁ ସରକାର ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କୁ ପ୍ରୋତ୍ସାହନ ଦେବା ଦରକାର ବୋଲି ମତ ରଖିଛନ୍ତି ଶିକ୍ଷାବିତ୍। ଏଥିସହିତ ଚିରାଚରିତ ଢଙ୍ଗରୁ ଓହରି ପାଠପଢ଼ାର ଶୈଳୀ ବଦଳାଇବା ଦରକାର। କିନ୍ତୁ ଗ୍ରାଉଣ୍ଡରେ ସରକାରଙ୍କ ଏହି ନିଷ୍ପତ୍ତିକୁ ଶିକ୍ଷକ, ଅଭିଭାବକ ଏବଂ ଛାତ୍ରଛାତ୍ରୀ ସ୍ୱାଗତ କରିଛନ୍ତି। ଖରା ଛୁଟିରେ ସ୍କୁଲ ଚାଲିବ ପାଠପଢ଼ା। ଗଣଶିକ୍ଷା ବିଭାଗର ଏ ନୂଆ ନିୟମକୁ ନେଇ ଯେତିକି ଉତ୍ସାହ ସେତିକି ଆଶଙ୍କା। ଏହି ନିୟମରେ ସେହିମାନଙ୍କ ପାଇଁ ଏକ୍ସଟ୍ରା କ୍ଲାସ୍ କରାଯିବ ଯେଉଁମାନେ ପାଠପଢ଼ାରେ ଦୁର୍ବଳ। ପ୍ରଶ୍ନ ଉଠୁଛି, କେଉଁ ଆଧାରରେ ଚୟନ କରାଯିବ ଦୁର୍ବଳ ଛାତ୍ରଛାତ୍ରୀ, ଆଉ ଏକ୍ସଟ୍ରା କ୍ଲାସ୍ ପାଇଁ କେମିତି ରହିବ ପାଠ୍ୟ ଖସଡ଼ା। ତୃତୀୟ ପ୍ରଶ୍ନ, ଖରା ଛୁଟିରେ ସ୍କୁଲ ଆସିବାକୁ ଦୁର୍ବଳ ଛାତ୍ରଛାତ୍ରୀ ଆଗ୍ରହ ଦେଖାଇବେ ତ? ସରକାରଙ୍କ ନିୟମ ମାନିବେ ଶିକ୍ଷକ ଶିକ୍ଷୟିତ୍ରୀ, କିନ୍ତୁ କେଉଁ ନିୟମ ମାନିବେ ଛାତ୍ରଛାତ୍ରୀ? ସାଧାରଣତଃ ପିଲାମାନେ ଖରାଛୁଟି ହେଲେ ଖେଳକୁଦ ଓ ବୁଲାବୁଲି କରିଥାନ୍ତି, ପାଠପଢ଼ା ମାନସିକତାରୁ ଦୂରେଇ ରହିଥାନ୍ତି। ତେଣୁ ଖରାଛୁଟିରେ ପିଲାମାନେ ସ୍କୁଲ ଆସିବାକୁ ଆଗ୍ରହ ପ୍ରକାଶ କରିବେ କି ନାହିଁ, ଏଥିପାଇଁ ଖରାଛୁଟିରେ ବି ମଧ୍ୟାହ୍ନ ଭୋଜନ ଚାଲୁ ରଖିବାକୁ ମତ ଦେଇଛି ଅଭିଭାବକ ସଂଘ। ଅପରପଟେ ଏକ୍ସଟ୍ରା କ୍ଲାସ୍ ପାଇଁ ଖାଲି ଛାତ୍ରଛାତ୍ରୀ କାହିଁକି, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ମଧ୍ୟ ପ୍ରୋତ୍ସାହନର ଆବଶ୍ୟକତା ରହିଛି ବୋଲି ମତ ରଖିଛନ୍ତି ଶିକ୍ଷାବିତ୍। ଏବେ ତ ସବୁ ସ୍କୁଲ ଗୁଡ଼ାକ ଆପଣ ଦେଖିବେ ଘର ପାଖାପାଖି ରହିଛି, ଅଭିଭାବକ ଛାଡ଼ିବାରେ କିଛି ନାହିଁ। ସେଥିପାଇଁ ଯେଉଁ ସ୍କୁଲ କମିଟି ଅଛି, ଶିକ୍ଷକ ପ୍ରଧାନ ଶିକ୍ଷକ ଗୋଟେ ମିଟିଂ ଡାକନ୍ତୁ ଅଭିଭାବକମାନଙ୍କୁ ନେଇକି, ଆଉ ଅଭିଭାବକମାନେ ସେ ସମ୍ମତି ଗୋଟେ ପ୍ରକାଶ ପାଉ, ଯେଉଁ ପିଲାମାନେ ଦୁର୍ବଳ ଅଛନ୍ତି ସେମାନେ ଆସିକି ପଢ଼ନ୍ତୁ। ଏବେ ଯେଉଁ ପିଲାମାନେ ଦୁର୍ବଳ, ମାନେ ତାଙ୍କର ପାଠପଢ଼ାରେ ମନ ଲାଗୁନଥିଲା, ସେଇ ଖରା ଛୁଟିରେ ତାଙ୍କର ମନ ଲାଗିବ? ଆଉ କେଉଁ ଉପାୟରେ ଏଇ ଶିକ୍ଷକମାନେ ଯେଉଁମାନେ ଅଲରେଡ଼ି ପାଠ ପଢ଼ାଉଥିଲେ ସେମାନେ ତାକୁ ଆକର୍ଷକ ଢଙ୍ଗରେ ପାଠ ପଢ଼ାଇ ପାରିବେ, ତା ଉପରେ ଡିପେଣ୍ଡ କରିବ। ଅନେକ ଆଶା ଆଶଙ୍କା, ଏକ୍ସଟ୍ରା କ୍ଲାସ୍ର ସଫଳତାକୁ ନେଇ ମଧ୍ୟ ସନ୍ଦେହ। କିନ୍ତୁ ଜିଲ୍ଲା ସ୍ତରରେ ସରକାରଙ୍କ ଏ ନିଷ୍ପତ୍ତିକୁ ଉଭୟ ଶିକ୍ଷକ, ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସ୍ୱାଗତ କରିଛନ୍ତି। ଏକ୍ସଟ୍ରା କ୍ଲାସ୍ ହେଲେ ପିଲାମାନେ ଭଲ ରେଜଲ୍ଟ କରିବେ ବୋଲି ସମସ୍ତେ କହିଛନ୍ତି। ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ଦୁର୍ବଳ ପିଲାମାନଙ୍କର କେମିତି ଷ୍ଟାଣ୍ଡାର୍ଡ଼ ଆହୁରି ବଢ଼ିବ ଏବଂ ପିଲାମାନେ ଅଧିକରୁ ଅଧିକ ସଂଖ୍ୟାରେ ଯେମିତି ଭଲ ମାର୍କ ରଖି ପାସ୍ କରିବେ, ତେଣୁ ସେଥିପାଇଁ ଏଇ ଯେଉଁ ଗ୍ରୀଷ୍ମ ଛୁଟିରେ ଆମର ଅଲ୍ଟରନେଟିଭ୍ ସବଜେକ୍ଟ ଟିଚର୍ମାନେ ଯଦି ଆସିକି ସେମାନେ କ୍ଲାସ୍ କରିବେ, ନିଶ୍ଚିନ୍ତ ଭାବରେ ପିଲାମାନେ ଯେଉଁମାନେ କମଜୋର ପିଲା ବେଶୀ ଅଛନ୍ତି ସେମାନଙ୍କର ଜ୍ଞାନ ବଢ଼ିବ। ଗ୍ରୀଷ୍ମ ଛୁଟି ହେଲା ପରେ ତ ଛୁଆମାନେ ଆଜ୍ଞା ବୁଲିବା ଖେଳିବାରେ ଆଜ୍ଞା ପାଠ ସବୁ ଭୁଲି ଯାଆନ୍ତି, ଆଉ ମନ୍ତ୍ରୀ ଯେହେତୁ କହିଛନ୍ତି ଛୁଆମାନଙ୍କୁ ଆମର ଯଦି ପାଠ ପଢ଼ିବାରେ ଗ୍ରୀଷ୍ମ ଛୁଟିରେ ଦେବେ ତାହେଲେ ଆମେ ଖୁସି ହେବୁ, ଆମ ଛୁଆମାନେ ନ ଏଣେ ତେଣେ ନ ବୁଲି ସେ ପାଠ ପଢ଼ିପାରିବେ। ସମର ଭେକେସନ୍ ହେଇଥାନ୍ତା, ପ୍ରାୟ ପିଲା ବି ନ ପଢ଼ିକି ବୁଲିଥାନ୍ତେ, ତାଦ୍ୱାରା ଆମର ବି ଫାଉଣ୍ଡେସନ୍ ଯେଉଁ ଥିଲା ମୂଳରୁ ଯେଉଁ ପାଠ ଆମେ ପଢ଼ିଥିଲୁ ସେ ପାଠକୁ ବି ଆମେ ପ୍ରାୟ ଭୁଲି ଯାଇଥାନ୍ତୁ। ତ ଯଦି ସେଇ କୋଚିଂଟା ହେବ ତାହେଲେ ପିଲାମାନଙ୍କର ବହୁତ ସୁବିଧା ହେବ। ପିଲାମାନେ ପ୍ରକୃତରେ ସେଇ ସମୟ ଭିତରେ ବୁଲାବୁଲି କରନ୍ତି, ସକାଳେ ବି ସେମାନେ ଆସିପାରିବେ, ପିଲାମାନଙ୍କୁ ଆମେ ପଢ଼େଇବା ଲାଗି ସୁଯୋଗ ପାଇବୁ ଏବଂ ଯାହାଫଳରେ କି ସେ ଛୁଟିଟା ସେମାନଙ୍କର ବେକାର ହେଉଛି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ପିଲାଙ୍କ ଉପରେ ପାଠପଢ଼ାର ଅଧିକ ଚାପ ନ ଦେବା ପାଇଁ ଯୋଜନା ହେଉଛି, ସେପଟେ ପୁଣି ଏକ୍ସଟ୍ରା କ୍ଲାସ୍ ପାଇଁ ଯୋଜନା, ଏହାର କେତେ ସୁଫଳ ମିଳିବ ତାକୁ ନେଇ ବଢ଼ିଛି ସନ୍ଦେହ। କେନ୍ଦୁଝରରୁ ଅଭୟ ମହାପାତ୍ର, ଭଦ୍ରକରୁ ତପନ ସ୍ୱାଇଁ ଏବଂ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।